ଭାଇଙ୍କ ପାଇଁ କିଏ କରୁଛି ଭାଇଗିରି? ଜେଲରୁ ହେଉଛି କି କ୍ରାଇମ୍ କଣ୍ଟ୍ରୋଲ? ଜେଲରୁ ଦମ୍ ଦେଖାଉଛନ୍ତି ଦି ବ୍ରଦର୍ସ? ପୋଲିସକୁ ସାଥୀ କରିଛନ୍ତି ନା ଠେଙ୍ଗା ଦେଖାଉଛନ୍ତି? 4 ବର୍ଷ ହେଲା ଜେଲରେ ଅଛନ୍ତି ଥଳ ସାମନ୍ତ ବ୍ରଦର୍ସ, କିନ୍ତୁ ଅପରାଧିକ ସାମ୍ରାଜ୍ୟକୁ ଜେଲରୁ କରୁଛନ୍ତି ଅପରେଟ୍। ଗତ 2 ମାସରେ ବନ୍ଧା ହୋଇଛନ୍ତି 17 ଜଣ। ସେପଟେ ଡି ବ୍ରଦର୍ସଙ୍କ ଘରୁ ରେଡ୍ ବେଳେ ମିଳିଛି 16 ବନ୍ଧୁକ ଓ 1095 ଗୁଳି। ହତିଆର ରଙ୍ଗ ଡବାରେ ହେଉଥିଲା ଚାଲାଣ। ରଙ୍ଗ ମିସ୍ତ୍ରୀ ସାଜି ୟୁପିରୁ ଆଣୁଥିଲେ ବନ୍ଧୁକ ଗୁଳି। କଟକ ଚହଟା ନିକଟରେ ମଦ ବ୍ୟବସାୟୀଙ୍କୁ ରଙ୍ଗ ମିସ୍ତ୍ରୀଧାରୀ ସହଯୋଗୀ ଦେଖାଉଥିଲେ ବନ୍ଧୁକ। ବିଭିନ୍ନ କଲେଜ ଛାତ୍ରଙ୍କୁ ବିକିବାକୁ ହେଉଥିଲା ପ୍ଲାନିଂ, କିନ୍ତୁ ଭଣ୍ଡାଫୋଡ଼ କରିଦେଲା ସ୍ପେଶାଲ ସ୍କ୍ୱାଡ। ଆମକୁ ତଥ୍ୟ ମିଳିଲା ଯେ ପ୍ରକାଶ ବେହେରା ନାମକ ଜଣେ ଅପରାଧୀ ଚୋରା ବନ୍ଧୁକ ସ୍ଥାନୀୟ ଅପରାଧୀମାନଙ୍କୁ ଦେଉଛନ୍ତି। ଏ ପ୍ରକାଶ ବେହେରା ପୂର୍ବରୁ 2016 ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହୋଇଥିଲା। ତାପରେ ସେ ବେଲ୍ରେ ଆସିଥିଲା। ତାକୁ ଚୌଦ୍ୱାର IAC ବିରଞ୍ଚିପତି ଧରିଲା ପରେ ଦେଖିଲେ ଯେ ତା ପାଖରେ 2 ବନ୍ଧୁକ ଅଛି, ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଇ କରୁଛି। ସରୋଜ ସେଠୀଙ୍କ କଥାରୁ ଜଣାପଡ଼ିଲା ଯେ 2016 ପୂର୍ବରୁ ଯେତେବେଳେ ଧଳ ସାମନ୍ତ ଭାଇଙ୍କୁ ବନ୍ଧା ହେଲା, ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା, ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8 ବନ୍ଧୁକ, 16 ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର୍ ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା। ଆମେ ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା, ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। 2016 January 29 ଗିରଫ ହୋଇଥିଲେ ସୁଶୀଲ ଓ ସୁଶାନ୍ତ ଧଳ ସାମନ୍ତ, କିନ୍ତୁ ଆଜି ବି ଦୁଇ ଭାଇଙ୍କ କଳା ସାମ୍ରାଜ୍ୟରେ ସୂର୍ଯ୍ୟ ଅସ୍ତ ହୋଇନି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଜେଲରୁ କିଭଳି ଅପରାଧିକ ମାମଲା ଅପରେଟ୍ କରୁଛନ୍ତି ଦୁଇ ଭାଇ? ଏଥିରେ ପୋଲିସର ସହଯୋଗ ରହିଛି କି? ଜେଲରେ ଜାମର କାମ କରୁଛି ତ? CDA ସିକ୍ରେଟ ଚାମ୍ବର ଭିତରେ ହତିଆର ସମ୍ପର୍କରେ ଆଗରୁ କେମିତି ଜାଣିପାରିଲାନି ପୋଲିସ? ଆଉ ଏ ଘଟଣାରେ କେଉଁ ବଡ଼ବଡ଼ିଆଙ୍କ ନାଁ ଧଳ ସାମନ୍ତଙ୍କ ସହ ଯୋଡ଼ି ହୋଇଛି? ଅଧିକ ଖୋଳତାଡ଼ ପାଇଁ ଡି ବ୍ରଦର୍ସକୁ ରିମାଣ୍ଡରେ ନେବ ପୋଲିସ। ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ, ତେଣୁ ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ, ଏବଂ ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କୋଉଠି ସେମାନେ ଲୁଚେଇକି ରଖିଛନ୍ତି। ଜେଲ ଭିତରୁ ଭାଇର ଭୟ, ପୋଲିସ ତଦନ୍ତ ଉପରେ ବି ପ୍ରଶ୍ନ। ଆଗରୁ ଶୋଇଥିଲେ, ହଠାତ୍ କେମିତି ଜାଗି ଉଠିଲେ? କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।